ମୁଁ ଆଜି ସପରିବାର ଆସିଥିଲି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା। ମହାପ୍ରଭୁ ଲିଙ୍ଗରାଜ ଆମ ଗୋଟେ ପରମ୍ପରା ଅଛି ଯେ ଆମେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଏଇଠି ପରେ ଆସିକି ଆମେ ଲିଙ୍ଗରାଜଙ୍କୁ ହି ଦର୍ଶନ କରିଥାଉ। ଏ ସୌଭାଗ୍ୟ ମୋତେ ଆଜି ମିଳିଲା। ଏବେ ବି ଆମର ଏ ବହୁ ମାନେ ଆୟାମରୁ ଯଦି ଆକୁ ଆମେ ବିଚାର କରିବା, ଏଇଟା କେବଳ ଗୋଟେ ଆସ୍ଥାର କେନ୍ଦ୍ର ନୁହେଁ, ଏଇଟା ଓଡ଼ିଆ ଜାତିର କଳା ସଂସ୍କୃତି ସମୃଦ୍ଧିର ଏକ ଷ୍ଟେଟମେଣ୍ଟ, ଗୋଟିଏ ଏକ ପ୍ରତିବିମ୍ବ। ଏଠି ଆସିଲେ ବହୁତ ମନ ସନ୍ତୋଷ ଲାଭ ମୁଁ କରିଥାଏ ଓ ମୁଁ ବହୁତ ବଡ଼ ସୌଭାଗ୍ୟଶାଳୀ ମୁଁ ଆଜି ଦର୍ଶନ କରିଥିବାରୁ।